ମୁଁ ତ ଏଇଠି ଅଛନ୍ତି ଆଉ ଦାଦି ଆର ଥର ତମେ ଏକାଉଣ୍ଟ ରୁ ଚାନ୍ଦା ଦେଇଥିଲ ଦାଦିର ଗୋଟେ 1000 ପକା ରଖିଥିଲୁ ମାଗିଦେବୁ ଢାଳିଦେବି ନେଇଯିବୁ। ଦାଦି ମତେ ଜାଣି ପାରିଲନି ଆମେ ବା ଗଣେଶ ପୂଜା ପାଇଁ ଚାନ୍ଦା କଲେକ୍ସନ କରୁଛୁ। ମୁଁ ଭାଇ ତ ବାପା ବାହାର ନା ସେଥିପାଇଁ ଚାନ୍ଦା ମାଗୁଛୁ। ଅନେଇଲ ଦାଦି ଲିପ୍ସ କି ଗୋଟେ ଚାପୁଡା ପକେଇବି ପାକସ୍ଥଳେ ଦେଇକି ତମ ଅଣ୍ଡକୋଷରୁ ଅଣ୍ଡା ଗଳି ପଡିବ। ମାରିବୁ ତୁମ ବାପା ନା ଧରିବୁ ମାରି ଦେଖିବା ତୁମ ବାପା ନା କଣ ଦେଖିଆ ଶାନ୍ତେ ମୁଁ ଗଣେଶ ପୂଜା ପାଇଁ ଦାଦି କି ଚାନ୍ଦା ମାଗିଲି ମତେ କହୁଛି ତୁ ବାପା ବାହାଘର ପାଇଁ ଚାନ୍ଦା ମାଗୁଛୁ। କିରେ ଘନିଆ ଚାନ୍ଦା ଦେଇ ଦଉନୁ। କାହିଁକି ଦେବି ନା କାହିଁକି ଦେବି ଶାନ୍ତେ ଯୁଗ ଯୁଗ ଧରିକି ମୁରବୀ ଲୋକ ପୂଜା କରୁଥିଲେ ଦିନେ କିଛି ଅସୁବିଧା ହେଇଥିଲା ଲେ ପଡନ୍ତୁ ଏଇ ଲାଷ୍ଟ ବର୍ଷ ଯୁବପିଢି ପୂଜା କଲେ କଣ କରିଦେଲେ ଦେଖିଲା କଣ କରିଦେଲେ ଆ ଟୋକା ସେଇଭଳିଆ ଆମେ ଆଉ ତୁ ଚୁପ ଆଜ୍ଞା ଇଏ ଭସାଣି ଦିନ ମଦ ଖାଇକି ଡିଜେ ଆଗରେ ନାଚି ନାଚିକି ପଳେଇଲେ ଗଣେଶ ମହାପ୍ରଭୁ ଏଠି ଥୁଆ ହେଇଛି ଆମେ ଗାଁର 4 ଜଣ ମୁରବୀ ଲୋକ ମିଶିକି ନେଇକି ବିସର୍ଜନ କଲୁ। କାଟେ ଆର୍ଥରକ ପ୍ରସାଦ ଖାଇବାକୁ ଡାକିଲେ ବସ ପତର ନାହିଁ। ଆଚ୍ଛା ଭାବିଲୁ ପତର ନଥିବ ଘରୁ ଥାଳି ବାଟି ଆଣିଲା ବେଳକୁ ପ୍ରସାଦ ନାହିଁ। ପ୍ରସାଦ କଣ ହେଲା କି ରେ ହରିଓମ ହେଇନଥିଲା ତାହେଲେ ଡାକୁଥିଲ କାହିଁକି ଏଇ ଶଗୁଡୁ ମାଲ ପିକି ସମସ୍ତଙ୍କୁ ଡାକି ଦେଇଛି।